ମହିଳା ଏବଂ ଶିଶୁ ବିକାଶ ବିଭାଗ ଇତିମଧ୍ୟରେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ନିର୍ଦ୍ଦେଶ ଅନୁସାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ଏବଂ ସେଠି ଟେକ୍ ହୋମ୍ ରୋଷ ବା ଅନ୍ୟ ସମ୍ଭାବ୍ୟ ଅନୁରୂପ ବ୍ୟବସ୍ଥା କରାଯିବ। ତେବେ ଗତ ଏପ୍ରିଲ 15 ତାରିଖ ଅର୍ଡ଼ରରେ ଆମେ ବିବାହ ଉତ୍ସବ 50 ଜଣ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ସମ୍ବନ୍ଧିତ ଉତ୍ସବରେ ମ୍ୟାକ୍ସିମମ୍ ସର୍ବାଧିକ 20 ଜଣ ଭାଗ ନେଇପାରିବେ ବୋଲି ରାଜ୍ୟ ସରକାର ଆଦେଶ ଦେଇଛନ୍ତି। କୌଣସି ସ୍ଥିତିରେ ଏହି ସଂଖ୍ୟାରୁ ଅଧିକ ଲୋକ ଭାଗ ନେଇପାରିବେ ନାହିଁ। ଆମେ ଏଥିରେ ଆଉ କେତୋଟି ଆଜି ନୂତନ ସର୍ତ୍ତ ସହିତ ଆଦେଶ ଦେଉଛୁ। ଏହି ସର୍ତ୍ତ ଅନୁସାରେ ହେଉଛି, ଏହି ନୂତନ ଆଦେଶ ଅନୁସାରେ ସର୍ବମୋଟ ଯେଉଁ 50 ଜଣ ଅଛନ୍ତି ବିବାହ ପ୍ରକ୍ରିୟା ଉତ୍ସବରେ ଯୋଗଦାନ କରିବେ, ସର୍ବମୋଟ 50 ଗୋଟିଏ ବିବାହର ଯେଉଁ ରିସେପ୍ସନ୍ ଥିବ ସେଠି 50 ଲୋକ ଥର ଥର କରି 50 ଲୋକ କରିକି ଆମେ 500 ବା 1000 ଲୋକ କରିପାରିବା ନାହିଁ, ମାତ୍ର 50 ଜଣ ଲୋକ ସର୍ବମୋଟ ସେଥିରେ ହେବେ। ଯେଉଁ 50 ଜଣ ଲୋକ ହେବେ ସେମାନେ ମାନେ ଆୟୋଜକ ହୁଅନ୍ତୁ ବା ଆୟୋଜକଙ୍କ ପରିବାର, ଆୟୋଜକଙ୍କ ଯେଉଁ ଅତିଥି ଏବଂ ତା ସହିତ ସମ୍ପୃକ୍ତ ବ୍ରାହ୍ମଣ ଥାଇପାରନ୍ତି, କ୍ୟାଟରିଂ ଲୋକ ଥାଇପାରନ୍ତି, ସମସ୍ତଙ୍କୁ ମିଶାଇ 50ରୁ ଅଧିକ ରହିପାରିବେ ନାହିଁ। ଏବଂ ସେହି ବିବାହ ଇଭେଣ୍ଟରେ ଯେଉଁ 50 ଜଣ ଲୋକ ରହିବେ ତାଙ୍କର ଲିଷ୍ଟ କେଉଁ କେଉଁମାନେ ସେ ବିବାହ ଉତ୍ସବରେ ଯୋଗଦେବେ ବା ଅନ୍ତ୍ୟେଷ୍ଟି ପ୍ରକ୍ରିୟାରେ ଯୋଗଦେବେ ତା'ର ଲିଷ୍ଟଟା 24 ଘଣ୍ଟା ପୂର୍ବରୁ, ଇଭେଣ୍ଟର 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଜଣାଇବେ ଏବଂ ସେଇ ଯେଉଁ 50 ଜଣ ଲୋକ ସେଠି ରହିବେ ସେ 50 ଜଣଙ୍କର ଲିଷ୍ଟ ଯେଉଁ ଭେନ୍ୟୁରେ ହେବ ସେଇ ଭେନ୍ୟୁରେ ଗୋଟେ ପ୍ରୋମିନେଣ୍ଟ ସ୍ଥାନରେ ତାକୁ ଭଲ ଭାବରେ ଲେଖିକି ମାରିବେ, ଯେଉଁଟାକି ମିନି ଅନ୍ତତଃ 10 ଫୁଟ ଦୂରରୁ ଜଣେ ଦେଖିଲେ ପଢ଼ିପାରିବ ଯେ କେଉଁ କେଉଁ ଲୋକମାନେ ଭିତରେ ଅଛନ୍ତି, ମାନେ ଏଇ ଯେଉଁ ବିବାହ ଉତ୍ସବକୁ ଯୋଗ ଦେଉଛନ୍ତି। ଏଇଠି ବିବାହ ଉତ୍ସବ ପାଇଁ ଯେଉଁ ଆୟୋଜକ ଥିବେ, ଯିଏ ଆବାହକ ଥିବେ ଏବଂ ବିବାହ ଉତ୍ସବ ଯେଉଁଠି ହେଉଥିବ, ଯେଉଁ ଭେନ୍ୟୁ ଯେଉଁ ଜାଗାରେ ହେଉଥିବ ତା'ର ଯିଏ ଓନର ବା ମାଲିକ, ଉଭୟଙ୍କର ଦାୟିତ୍ୱ ରହିଛି ଏନସିଓର କରିବା ପାଇଁ ଯେ ଯେଉଁ ଲିଷ୍ଟ ପ୍ରଶାସନକୁ 24 ଘଣ୍ଟା ଆଗରୁ ଦେଇଛନ୍ତି ସେଇ ଲିଷ୍ଟଟା ବାହାରେ ମରାହେଇଥିବ ଏବଂ ସେତିକି ଲୋକ କେବଳ ଭିତରେ ରହିବେ, ତା ଛଡ଼ା ଯଦି ଅନ୍ୟ କେହି ରୁହନ୍ତି ତାହେଲେ ତାକୁ ଯେଉଁ ଅନୁମତି ଦିଆଯାଇଥିବ ସେ ଅନୁମତି ପତ୍ରର ଏଇଟା ହେଉଛି ଭାଇଲେସନ୍ ବୋଲି ଧରାଯିବ। ସେହିଭଳି ବିବାହ ଶୋଭାଯାତ୍ରାକୁ ଅନୁମତି ନ ଦେବା ପାଇଁ ନିଷ୍ପତ୍ତି ହୋଇଛି, ଆଜି ତାକୁ ଆଉ ଟିକେ କଠୋର କରାଯାଇଛି। ଯଦି ଏହି ବିବାହ ଶୋଭାଯାତ୍ରା ଅନୁମତି ନ ନେଇକି କେହି ଲୋକ ଶୋଭାଯାତ୍ରା କରୁଥାନ୍ତି ତେଣୁ ଅନୁମତି ତ ମିଳିବ ନାହିଁ, ତେଣୁ ବିନା ଅନୁମତିରେ ବେଆଇନ ଭାବରେ ଯଦି କେହି ଶୋଭାଯାତ୍ରା ବାହାଘର ବିବାହ ଶୋଭାଯାତ୍ରା କରନ୍ତି ତାହେଲେ ତା'ର ଉଲ୍ଲଂଘନ ହେଲେ ସେହି ବିବାହ ଶୋଭାଯାତ୍ରାରେ ବ୍ୟବହୃତ ଗାଡ଼ି ଯନ୍ତ୍ରପାତି ଉପକରଣ ଯଥା ବ୍ୟାଣ୍ଡ ବାଜା ମାଇକ୍ ଲାଇଟ୍ ସାଉଣ୍ଡ ସିଷ୍ଟମ ଏହାକୁ ଜବତ କରାଯାଇପାରିବ ଏବଂ ବିବାହର ପକ୍ଷଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିବାହର ଆୟୋଜକମାନେ ଉତ୍ସବରେ ଅଂଶଗ୍ରହଣ କରୁଥିବା ଲୋକ ଯେମିତି କହିଲି ତା'ର ତାଲିକା 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଦେବେ ଏବଂ ପ୍ରୋମିନେଣ୍ଟଲି ତାକୁ ଡିସପ୍ଲେ କରିବେ। ଏଠି ମାନେ ଆୟୋଜକ ଏବଂ ଯେଉଁ ଜାଗାରେ ବାହାଘର ହେଉଥିବ ଯେଉଁ ଭେନ୍ୟୁ ସେଇ ଭେନ୍ୟୁର ମାଲିକ ଉଭୟଙ୍କର ଦାୟିତ୍ୱ ରହିବ, ଯେଉଁ 50 ଜଣ ଯେତିକି ନାଁ ଦେଇଥିବେ ଯେଉଁ ନାଁ ବାହାରେ ମରାହେଇଥିବ ବୋଲି ସେଇ ଲୋକମାନେ ଯେତେବେଳେ ଭିତରକୁ ଯିବେ ସେମାନେ ଉଭୟ ଆୟୋଜକ ଏବଂ ସେ ଭେନ୍ୟୁର ମାଲିକ ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ ଏନସିଓର କରିବେ ସମସ୍ତେ ଠିକ୍ ଭାବରେ ମାସ୍କ ପିନ୍ଧିକି ଭିତରକୁ ଯାଉଛନ୍ତି। ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ମିନିମମ୍ ଦୂରତା ଅତି କମ୍ରେ 6 ଫୁଟ ରହିବ ଏବଂ ସେଠି ଯେମିତି ହାତ ଧୋଇବା ପାଇଁ ପର୍ଯ୍ୟାପ୍ତ ସୁବିଧା ଥିବ ଏବଂ ଯିବା ପୂର୍ବରୁ ସମସ୍ତଙ୍କୁ ସାନିଟାଇଜର ଥର୍ମାଲ ସ୍କାନିଂ କରି ସାନିଟାଇଜ କରି ଭିତରକୁ ଛାଡ଼ିବେ। ଏଥିରେ ଅବହେଳା ଯଦି କରାଯାଏ ବା ଏଥିରେ ଯଦି କୌଣସି ଉଲ୍ଲଂଘନ ହୁଏ ତାହେଲେ ଉଭୟ ଆୟୋଜକ ଏବଂ ଯେଉଁ ସ୍ଥାନରେ ଏହି ଉତ୍ସବଟି ହେଉଛି ସେ ସ୍ଥାନର ମାଲିକ ଉଭୟଙ୍କ ବିରୁଦ୍ଧରେ କୋଭିଡ଼ ନିୟମ ଭଙ୍ଗ ଜନିତ ଫୌଜଦାରୀ ମକଦ୍ଦମା ଲାଗୁ ହେବ ଏବଂ ଭେନ୍ୟୁ ମାଲିକଙ୍କ ଉପରେ ଆଡ଼ିସନାଲ ପେନାଲ୍ଟି ମଧ୍ୟ ହୋଇପାରିବ, ଉଭୟଙ୍କୁ ପେନାଲ୍ଟି କରାଯାଇପାରିବ, ଫାଇନ୍ କରାଯାଇପାରିବ ଏବଂ ଦରକାର ପଡ଼ିଲେ ସ୍ଥାନୀୟ ପ୍ରଶାସନ ନିୟମ ଅନୁସାରେ ସେହି ସ୍ଥାନକୁ ସିଲ୍ କରିପାରିବେ ଏବଂ ତା'ର ଯଦି ଟ୍ରେଡ୍ ଲାଇସେନ୍ସ ଥିବ ତାକୁ ମଧ୍ୟ ସସ୍ପେଣ୍ଡ କରାଯାଇପାରିବ।